ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ମୋର ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୋ ଘରକୁ ଲାଗି ଏଇ ଗୋଟେ ଛୋଟିଆ ଜାଗା, ଯେଉଁଥିରେ ମୁଁ ଫୁଲ ଗଛ ଲଗେଇଲି। ମୁଁ ଯେତେବେଳେ ଫାଷ୍ଟ ଆସିଲି, ଏଇ ଜାଗାଟି ବହୁତ ଅସନା ହେଇକି ପଡ଼ିଥିଲା। ସେଥିରେ ଇଟା, ଏମିତି ବିଭିନ୍ନ ଜିନିଷ କାଣ୍ଡି ହେଇକି ଥିଲା, ଯେଉଁଟାକି କୌଣସି ଉପଯୋଗୀରେ ଆସୁନଥିଲା। ମୁଁ ତାକୁ ପରିଷ୍କାର କରି ଆଉ ଭାବିଲି ସେଥିରେ କିଛି ଫୁଲ ଗଛ ଲଗାଇବି। ଯେହେତୁ ମୋତେ ଗଛ ପତ୍ର ଲଗାଇବା ପାଇଁ ବହୁତ ପସନ୍ଦ, ଫାଙ୍କା ଟାଇମ୍ ମିଳିଲେ ମୁଁ ସେଇସବୁ କାମରେ ଲାଗିଯାଏ। ଦେଖୁନାହାନ୍ତି ମୋ ଫୁଲ ଗଛ ଗୁଡ଼ିକ, ହୁଏତ ଏବେ କମ୍ ଫୁଲ ଦେଉଛି, କିନ୍ତୁ ଷ୍ଟାର୍ଟିଂରେ ଯେତେବେଳେ ଫୁଲ ଫୁଟୁଥିଲା ନା, ବହୁତ ବଡ଼ ବଡ଼ ଫୁଲ ଫୁଟୁଥିଲା। ଏବେ ତ ଗଛ ମରିଗଲାଣି। ଆଉ ମୁଁ ସାଇଡ଼୍ରେ କିଛି ଲଙ୍କା ତଳା ବି ପକାଇ ଦେଇଥିଲି। ଆଉ ଏଇଟା ହେଉଛି ମୋର ଧାନୁଆ ଗଛ ଲଙ୍କା, ଯେଉଁଟାକି ବହୁତ ଭଲ ଲଙ୍କା ହୁଏ ଆଉ ଖାଇବା ପାଇଁ ବହୁତ ରାଗ। ଆଉ ଏଥିରେ ମୁଁ ଟେବୁଲ୍ ଗୋଲାପର ଡାଳ ପୋତିଥିଲି, ଯେଉଁଟାକି ଭଲ ଗ୍ରୋଥ୍ କରୁଛି। ଏମିତି ଷ୍ଟାଣ୍ଡରେ ଲଗେଇଲେ ତା'ର ଦେଖିବା ପାଇଁ ବି ସେ ବହୁତ ସୁନ୍ଦର ଲାଗେ। ଆଉ ଏଠି ମୋର ଟମାଟୋ ଗଛ ଲଗେଇଥିଲି, ଯେଉଁଟାକି ତଳେ ପଡ଼ି ଏତେ ଲମ୍ବା ହେଇଯାଉଛି ଯେ ତଳେ ପଡ଼ି ଟମାଟୋ ଗୁଡ଼ାକ ନଷ୍ଟ ବି ହେଇଯାଉଛି। ଆଉ ଏତେ ଲମ୍ବା ଗଛକୁ ତ କିଛି କରିହେବନି, ସେଥିପାଇଁ ମୁଁ ଏମିତି ତଳେ ହିଁ ଛାଡ଼ି ଦେଇଛି। ଆଉ ଏଇଟା ହେଉଛି ଆମର ମନ୍ଦାର ଗଛ, ଯେଉଁଥିରେ ଭଲ କଢ଼ ଆସେ, ବହୁତ ଭଲ ଫୁଲ ବି ହୁଏ। ଆଉ ସାଇଡ଼କୁ ଲାଗିକି ମୋର ଥାକ ଟଗର ଗଛ ଅଛି। ଆଉ ତା ସାଇଡ଼ରେ ଏଇ ମଲ୍ଲି ଗଛଟି। ମଲ୍ଲି ଗଛ ସିଜିନ୍ରେ ନା ବହୁତ ଭଲ ମଲ୍ଲି ହୁଏ ଆଉ ତା ବାସ୍ନା ବି ବହୁତ ଭଲ। ଆଉ ଇଏ ମୋ ଛୋଟ ଛୋଟ ଗେଣ୍ଡୁ ଗଛ, ଆଉ ଯାହାର ପ୍ରାଇସ୍ ମୋତେ 10 ଟଙ୍କାରେ ଏମିତି ଚାରି ପାଞ୍ଚ ବିଡ଼ା ହିଁ ମିଳିଯାଇଥିଲା, ଯାହାର ଫୁଲ ମୋତେ ରେଜଲ୍ଟ ବହୁତ ଭଲ ଆସିଲା ଫୁଲରେ। ମୋର ଏଇ ଛୋଟିଆ ବାଡ଼ିରେ ତ ବହୁତ ଗଛ ଅଛି, ମୁଁ ତ ଗୋଟେ ଭିଡ଼ିଓରେ ଦେଖି